2019 ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଆଶୀର୍ବାଦ ପାଇଁ କୃତଜ୍ଞତା ଜଣାଇଛନ୍ତି। ନିର୍ବାଚନରେ କଠିନ ପରିଶ୍ରମ କରିଥିବା ନେତା ଓ କର୍ମୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହାଛଡ଼ା ଏଥର ନିର୍ବାଚନରେ ବହୁ ସଂଖ୍ୟା ମହିଳା କର୍ମୀମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଏହା ଭିତରେ ଅନେକ ଦିନ ହୋଇଗଲାଣି ଆପଣମାନେ ସମସ୍ତେ କାଳିଆ ଯୋଜନାକୁ ଭୁଲି ଯାଇଛନ୍ତି। ଏହି କାଳିଆ ଯୋଜନା ପୁଣି ଆଉଥରେ ପୁନରାବୃତ୍ତି ହୋଇଯାଇଛି, ଯାହା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଇଲେକ୍ସନରେ ବାଜି ମାରି ଜିତି ଯାଇଛନ୍ତି। ନବୀନ ପଟ୍ଟନାୟକ ଘୋଷଣା କରିଦେଇଛନ୍ତି କି କାଳିଆ ଯୋଜନା ପୁଣି ଦିଆଯିବ ଓ କେବେ ଦିଆଯିବ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କାଳିଆ ଯୋଜନାରେ ଆବେଦନ କରିଥିଲେ। ବହୁତ ଲୋକ ଫାଷ୍ଟ ଫେଜ୍ରେ ପଇସା ପାଇଛନ୍ତି, ତାପରେ ମଧ୍ୟ ସେକେଣ୍ଡ ଫେଜ୍ରେ ବହୁତ ଲୋକ ପଇସା ପାଇଛନ୍ତି। ଆଉ ଯେଉଁମାନେ ଥାର୍ଡ଼ ଫେଜ୍ରେ ପଇସା ପାଇନାହାନ୍ତି ସେମାନଙ୍କ ପାଇଁ ବହୁତ ଶୀଘ୍ର ପଇସା ମିଳିଯିବ। କିନ୍ତୁ ଯେଉଁମାନେ ଫାଷ୍ଟ ଫେଜ୍ରେ ଓ ସେକେଣ୍ଡ ଫେଜ୍ରେ ଜମା ପାଇନାହାନ୍ତି ସେମାନଙ୍କ ପାଇଁ ବଡ଼ ଖୁସି ଖବର ଓ ସେମାନଙ୍କୁ ଏକା ସାଙ୍ଗରେ 10,000 ଟଙ୍କା ମିଳିଯିବ। ଯେଉଁମାନେ ରହିଲେ ଥାର୍ଡ଼ ଫେଜ୍ରେ ସେହିମାନଙ୍କୁ ଆଉଥରେ କାଳିଆ ଯୋଜନାରେ ଆବେଦନ କରିବାକୁ ପଡ଼ିବ। ବହୁତ ଟାଇମ୍ ଅଛି, ଯାହାକି ସେ ଆବେଦନ ପ୍ରକ୍ରିୟା କେବେ ଆରମ୍ଭ ହେବ ମଙ୍ଗଳ ଓଡ଼ିଆ ଚ୍ୟାନେଲ ଆପଣଙ୍କୁ କହିଦେବ। କିନ୍ତୁ ଯେଉଁମାନେ ରହିଲେ ଫାଷ୍ଟ ଫେଜ୍ ଓ ସେକେଣ୍ଡ ଫେଜ୍ ସେମାନଙ୍କୁ ଆସନ୍ତା ଜୁନ୍ ମାସ ଶେଷ ତାରିଖ ସୁଦ୍ଧା ପଇସା ମିଳିଯିବ। କିନ୍ତୁ କନଫର୍ମ ଡେଟ୍ ଆସିନାହିଁ, ଯାହାକି କଷ୍ଟମର କେୟାର ସହିତ କଥା ହେଇ ବୁଝିଥିଲୁ। ସେମାନେ ଆମକୁ ଯାହା ଜଣାଇଥିଲେ ଆମେ ଆପଣଙ୍କୁ ତାହା କହିଲୁ। ଯଦି ଆପଣଙ୍କୁ ଅଧିକ କିଛି ଜାଣିବାର ଅଛି କାଳିଆ ଯୋଜନା ବିଷୟରେ ୱେବସାଇଟ୍କୁ ଯାଇ କଷ୍ଟମର କେୟାର ନମ୍ବରରେ ଯୋଗାଯୋଗ କରନ୍ତୁ। ତ ଏହି କିଛି ସୂଚନା ଥିଲା କାଳିଆ କଷ୍ଟମର କେୟାର ଆମକୁ ଯାହା ଜଣାଇଛନ୍ତି। ଜୁନ୍ ଶେଷ ସୁଦ୍ଧା ପଇସା ମିଳିଯିବ। ଏହିଭଳିଆ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।